ଓଡ଼ିଶାରେ ଥିବା ପ୍ରମୁଖ ଶୈବପୀଠମାନଙ୍କ ମଧ୍ୟରେ ଅନ୍ୟତମ ଭଦ୍ରକ ଜିଲ୍ଲା ଅଣିଜ ଗ୍ରାମର ଆରାଧ୍ୟ ସିନ୍ଧୁକେଶ୍ୱର ପୀଠ। ପାତାଳରୁ ଆବିର୍ଭାବ ହୋଇ ଏଠାରେ ପୂଜା ପାଉଥିବା ବାବା ସିନ୍ଧୁକେଶ୍ୱର ବେଶ ପ୍ରତ୍ୟକ୍ଷ। ମାନେ ବାଲେଶ୍ୱର କତୁରୁ ଇଏ କତୁରୁ ମୟୂରଭଞ୍ଜ କତୁରୁ ଦୁନିଆ ଅଞ୍ଚଳ ଲୋକ ଏଠିକି ଆସନ୍ତି। ତାପରେ ଯେତେବେଳେ ବାବା ଜିତିଲେ ଏଠି ତ ଦୁନିଆ ସେ ସାଧୁମାନେ ଆସୁଥିଲେ କୁଆଡ଼ୁ କୁଆଡ଼ୁ, ମାନେ ଭାରତର ଅନ୍ୟ ପ୍ରାନ୍ତରୁ ଏଠି ଲୋକ ଆସୁଥିଲେ। ଗଭୀର ବିଶ୍ୱାସ ରହିଛି ଏ ଗାଁ ତଥା ଆଖପାଖା ଗାଁ ସମସ୍ତଙ୍କର। ଏଠାକୁ ଆସି ଯେ କେହି ବି ଭକ୍ତି ମନରେ ବାବାଙ୍କ ଆରାଧନା କରେ ତା ଜୀବନରୁ ସକଳ ଦୁଃଖ ରୋଗ ଦୂର ହୁଏ ବୋଲି ବିଶ୍ୱାସ ରହିଛି, ଯାହାକୁ ପାଥେୟ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ଭକ୍ତ ଏଠାକୁ ଛୁଟି ଆସିଥାନ୍ତି। ଏ ବାବାଙ୍କର ମହିମା ତ ବହୁତ ଅଧିକ, ଯେଉଁଟାକି କଳ୍ପନା କରିହେବ ନାହିଁ, କଳନା ବି କରିହେବ ନାହିଁ। ବାବାଙ୍କ ନାମକରଣ ଅନୁସାରେ ଆମେ ଉପଲବ୍ଧି କରୁ ଯେ ସିନ୍ଧୁକେଶ୍ୱର ମହାଦେବ ସିନ୍ଧୁରାଜ ବରୁଣଙ୍କ ଦ୍ୱାରା ଇଏ ପ୍ରତିଷ୍ଠା ହୋଇଥିବା ସତ୍ତ୍ୱେ ଏଙ୍କ ନାଁ ହେଉଛି ସିନ୍ଧୁକେଶ୍ୱର ମହାଦେବ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଆଗରପଡ଼ା ବଜାରଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ଅଣିଜ ଗ୍ରାମ। ଉଭୟ ପାର୍ଶ୍ୱରେ ଘେରି ରହିଥିବା ପୁଣ୍ୟତୟା ଶାଳନ୍ଦୀ ନଦୀ ମଧ୍ୟଭାଗରେ ପବିତ୍ର ସିନ୍ଧୁକେଶ୍ୱର ପୀଠ ଅବସ୍ଥିତ। ମନ୍ଦିର ଚାରିପଟରେ ଅଛନ୍ତି ଆମର ଏକ ଗଣେଶ ଭାସ୍କର ବିଷ୍ଣୁ ଶଙ୍କର ଚଣ୍ଡିକା ତଥା ପଞ୍ଚଦେବ ସ୍ମରୈ ନିତ୍ୟଂ ମହାପାତକ ନାଶନମ, ଯେଉଁ ପଞ୍ଚଦେବତା ଏଠି ରହିବା କଥା ରହିଛନ୍ତି, କିନ୍ତୁ ପଞ୍ଚଦେବତା ପ୍ରତିବଦଳରେ ହନୁମାନ ରହିଛନ୍ତି ଭାସ୍କରଙ୍କ ପ୍ରତିବଦଳରେ। କାହିଁ କେଉଁ ଯୁଗରୁ ବାବା ସିନ୍ଧୁକେଶ୍ୱର ଏଠାରେ ପୂଜା ପାଇ ଆସୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ବାବା ସିନ୍ଧୁକେଶ୍ୱର ଏଠାରେ ଆପେ ପାତାଳରୁ ଆବିର୍ଭାବ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଏଠାରେ ଭକ୍ତମାନଙ୍କ ଦ୍ୱାରା ଏକ ଭବ୍ୟ ମନ୍ଦିର ନିର୍ମାଣ ହୋଇଛି। ସ୍ଥାନୀୟ ଅଞ୍ଚଳରେ ବାବା ସିନ୍ଧୁକେଶ୍ୱରଙ୍କ ମହିମାର ବେଶ ପ୍ରଭାବ ଦେଖିବାକୁ ମିଳେ। ବାବାଙ୍କ ପାଦୁକା ପାଇ ସର୍ପାଘାତରୁ ମୁକ୍ତି ମିଳୁଥିବା ବେଳେ ଅପୁତ୍ରିକକୁ ପୁତ୍ର ପ୍ରାପ୍ତି ହୋଇଥାଏ। ବାପାଙ୍କର ବହୁତ ମହିମା, ମୋ ଆଖପାଖ ଯେତିକି ସବୁ ଅଛନ୍ତି ଗାଁ, ମୋ ବାପ ଘର ପର୍ଯ୍ୟନ୍ତ ସବୁ କୁହନ୍ତି ଯେ ମୋ ବାପ ଅଜା ତା ପୂର୍ବାପୁରୁଷରୁ ସବୁ କୁହନ୍ତି ଏଠି ଆମ ଭଦ୍ରକ ଆମ ହେଉଛି ବାବା ସିନ୍ଧୁକେଶ୍ୱର ଏତେ ପ୍ରତାପୀ, ଆଉ ଲୋକଙ୍କର ଯେତିକି ଯିଏ ଯେଉଁ ମାନସିକ କରନ୍ତି ସବୁ ମାନସିକ ପୂରଣ କରନ୍ତି। ଯାହାକୁ ନେଇ ବହୁ ଦୂରଦୂରାନ୍ତରରୁ ଭକ୍ତମାନେ ଏଠାକୁ ଆସି ବାବାଙ୍କ ଶରଣ ନେଇଥାନ୍ତି। ଜାଗର ଅମାବାସ୍ୟା ସମୟରେ ଉପାସ ରହି ଏଠାରେ ଦୀପ ଜାଳିଲେ ପ୍ରଭୁ କୃପା ମିଳିବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେହିପରି ଶ୍ରାବଣ ସୋମବାରରେ ଏଠାରେ କାଉଡ଼ିଆମାନେ ବାବା ସିନ୍ଧୁକେଶ୍ୱରଙ୍କୁ ଜଳଦାନ କରି ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି।
ଜାଗର ଶ୍ରାବଣ ସୋମବାର ଛାଡ଼ି ବର୍ଷର ଅନ୍ୟାନ୍ୟ ସମୟରେ ମଧ୍ୟ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୁଏ। चा